ଆଜିର ଯେଉଁ ଖୁସି ଦେଶ ପାଇଁ ଏକ ଇତିହାସର ଦିନ, ଯାହାକି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମେ ଗୋଟିଏ ଗୋଲ୍ଡ ଆଚିଭ୍ କରିଛୁ, ତା ସହିତ ସହିତ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଆମେ ଆଜି ଆଗେଇବାକୁ ଯାଉଛୁ। ଏବଂ ଆଜି ଯେଉଁ ଆମେ ଯେଉଁ ସମ୍ବର୍ଦ୍ଧନା ରାଲି ଗୋଟେ କାଢ଼ୁଛୁ, ଯାହାଫଳରେ କି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ନବରଙ୍ଗପୁର ତରଫରୁ, ଆମର ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ, ତାହାର କାରଣ ହେଉଛି ଆମର ଏଇ ଅଞ୍ଚଳରେ ଏଇ ଯେଉଁ ରାଲି କାଢ଼ିବା ଦ୍ୱାରା ଯେଉଁ ଆଗାମୀ ଦିନର ଯେଉଁ ପିଢ଼ି ଅଛନ୍ତି, ଯେଉଁ ଏଥଲେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଯାହା ହେଉ ଗୋଟେ ଆମର ଏଠାରେ ଗୋଲ୍ଡ ଆସିଲା, ଏବଂ ଏହାକୁ ଇଏ ହିଁ ଆଗାମୀ ଦିନରେ ଆମର ଅଞ୍ଚଳରୁ ମଧ୍ୟ କିଛି ଏଥଲେଟ୍ ନ୍ୟାସନାଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ହେଉ ପାର୍ଟିସିପେଟ୍ କରିପାରିବେ। ଇନଫ୍ରାଷ୍ଟ୍ରକ୍ଚର୍ ମଧ୍ୟ ଆମର ଏଠାରେ ମଧ୍ୟ ଉନ୍ନତି ହେବାରେ ଲାଗିଛି, ଆଉ ଖେଳରେ ମଧ୍ୟ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେଥିପାଇଁ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ଡିଷ୍ଟ୍ରିକ୍ଟ ତାକୁ ବହୁତ ପ୍ରେରିତ କରୁଛି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ରାଲି କାଢ଼ିଛୁ। ଆଉ ମୁଁ ଆମ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ମୁଁ ମେଡ଼ାଲ ପାଇଥିବା ସମସ୍ତ ଖେଳାଳିଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ ପୁଣି କେମିତି ୱାର୍ଲଡ ରେକର୍ଡ଼ କରିପାରିବେ ତା ପାଇଁ ମଧ୍ୟ ପ୍ରାର୍ଥନା କରୁଛି। ଆମେ ବହୁତ ଖୁସି ଅଛୁ, ଆଉ ମାନେ ଆମେ ରାଲି ଦୁଇ ଦିନ ଆଗରୁ କରିବି କହୁଥିଲୁ, ଟିକେ ଆମର ଲେଟ୍ ହେଇଗଲା, ତ ଲେଟ୍ ହେଲା ବି ଭଲ ବି ହେଲା, ଆମର ଗୋଲ୍ଡ ମେଡ଼ାଲ୍ ବି ଆସିଲା। ଆମେ ସେ ଅପେକ୍ଷାରେ ଥିଲୁ ଯେ ଆମ ଦେଶକୁ ଗୋଟେ ମେଡ଼ାଲ ଗୋଲ୍ଡ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, ବହୁତ ଦୁଃଖ ବି ସେଇଟା ପାଇଁ ଲାଗୁଥିଲା, କିନ୍ତୁ କାଲି ସେ ସ୍ୱପ୍ନଟା ପୁରା କଲେ ଆମର ଜାଭେଲିନ୍ ଥ୍ରୋ ଆଥଲେଟ୍ ସେ ନୀରଜ ଚୋପ୍ରା ଜୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଆଜି। ଆଉ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ନବରଙ୍ଗପୁର ଆଜି ଆମେ ଏଇ ରାଲିଟା ବାହାର କରୁଛୁ ତାଙ୍କୁ ଉତ୍ସାହ କରିବା ପାଇଁ। ଅଲମ୍ପିକ୍ ହେବା ଦିନଠାରୁ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆଜି ପର୍ଯ୍ୟନ୍ତ କେବେ ମେଡ଼ାଲ ଆସିନଥିଲା, ତ ପ୍ରଥମ ଥର ପାଇଁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଗୋଲ୍ଡ ମେଡ଼ାଲ ଆମର ଦେଶ ପ୍ରଥମ ଥର ପାଇଁ ପାଇଛି। ସେଇଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ, ଆଗାମୀ ଦିନରେ ଆମ ଦେଶରୁ ଆହୁରି ଅନେକ ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ଚେଷ୍ଟା କରିବେ ଆଉ ମେଡ଼ାଲ ପାଇବେ। ଆମର ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ଆମ ରାଜ୍ୟରୁ ବି ଦୁଇ ଚାନ୍ସ ଦୁଇ ଥର ପାର୍ଟିସିପେଟ୍ କଲେ କିନ୍ତୁ ବିଫଳ ହୋଇଛନ୍ତି, ଆମେ ତାଙ୍କ ଉପରେ ଆମର ଭରସା ଅଛି ଯେ ଆଗାମୀ ଦିନରେ ସେ ସିଓର ଟ୍ରାକ୍ ଆଣ୍ଡ ଫିଲ୍ଡରେ ମେଡ଼ାଲ ନେଇକି ଆସିବେ।